तो चलो ओडिशार ଲୋକମାନେ ଓଡିଶା ଲୋକମାନଙ୍କ ପାଇଁ ଏଇ କାଳିଆ ଯୋଜନା ଆସିଛି। ତ ଦୋସ୍ତ ଆପଣ ମାନେ ଓଡିଶାର ଲୋକ ତ ଆପଣଙ୍କୁ ନିହାତି ଭାବରେ କାଳିଆ ଯୋଜନା ମିଳି ସାରିଛି और ବହୁତ ଜଣ ଲୋକମାନଙ୍କୁ ଏବେ ତ କାଳିଆ ଯୋଜନା ମିଳିନାହିଁ। ତ ଯେଉଁମାନଙ୍କୁ ମିଳିନାହିଁ ସେମାନେ ଅନଲାइन जो ଆମର କାଳିଆ ଯୋଜନା की ସାଇଟ୍ ଅଛି ଫର୍ମ ଟାକୁ ଜଲ୍ଦି ଜଲ୍ଦି ଭରି କମ୍ପ୍ଲେନ୍ କରନ୍ତୁ और ଆପଣଙ୍କର ଆଧାର ନମ୍ବରରେ ଆପଣଙ୍କ ଆକାଉଣ୍ଟ ନମ୍ବର ଚେକ୍ କରିନିଅନ୍ତୁ କାହିଁକି ନା ଏବେ କାଳିଆ ଯୋଜନା दोबारा पुणी स्टार्ट କରିଦେଲାଣି ଏବେ ଯେଉଁମାନେ ପାଇନାହାନ୍ତି ଓ ଯେଉଁମାନେ ନ୍ୟୁ ଆପ୍ଲାଏ କରିଥିଲେ ସେମାନଙ୍କର ବି ଏବେ ଭେରିଫାଇ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ନମ୍ବରରେ ଆପଣଙ୍କର ଆକାଉଣ୍ଟ ନମ୍ବର ଭେରିଫାଇ କରିବା ପାଇଁ କଲ୍ ଆସିଥିବ। ତ ନିହାତି ଭାବେ ଜାଣିଥିବେ କି ଏବେ କାଳିଆ ଯୋଜନାର ପଇସା ଦେବା ପାଇଁ ଷ୍ଟାର୍ଟ କରିଦେଲାଣି। ତ ବନ୍ଧୁଗଣ ଆପଣ ଜଲ୍ଦି ଜଲ୍ଦି ଏଇ ଆମର କାଳିଆ ଯୋଜନାର ସାଇଟ୍ର ଏହି ବାଲା ଫର୍ମକୁ ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିବେ या फिर ଆପଣଙ୍କୁ ବିଲକୁଲ ମିଳିନାହିଁ ତ ଏଇ ସାଇଟ୍ରେ ଯାଇକି ଆପଣ ଏହି ଫର୍ମଟାକୁ ଜଲ୍ଦି ଜଲ୍ଦି ଭରି ନିଅନ୍ତୁ। ବନ୍ଧୁଗଣ ଆପଣ ଏଇ ଭିଡିଓକୁ ମଧ୍ୟ ଅନ୍ୟମାନଙ୍କୁ ଜଣାଇ ପାରିବେ ଯାହାକି ଯିଏକି କାଳିଆ ଯୋଜନାର ପଇସା ବିଲକୁଲ ପାଇନାହିଁ ଓ ବିଲକୁଲ ବି ଆପ୍ଲାଏ କରିପାରିନାହିଁ ତ ସେମାନଙ୍କୁ ଜଲ୍ଦି ଜଣାଇ ଦିଅନ୍ତୁ ତାକି ତାଙ୍କର ଯୋଉ କାଳିଆ ଯୋଜନାର କିସ୍ତି ତାଙ୍କୁ ଜଲ୍ଦି ମିଳିଯିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇମାନେ ବି ଏହି ଭିଡିଓକୁ ଜରୁର ଦେଖିବେ ତାକି ଜଲ୍ଦି ଜଲ୍ଦି ଆପଣ ନୂଆ କାଳିଆ ଯୋଜନାର ଭାଗିଦାରୀ ହୋଇପାରିବେ ଓ ବନ୍ଧୁଗଣ ଆପଣଙ୍କୁ ପୁଣି ଥରେ କହିଦଉଛି କି ଏହି ଫର୍ମ ଜଲ୍ଦି ବନ୍ଦ ବି ହେଇପାରେ ତ ଯେଉଁମାନେ ବିଲକୁଲ ପାଇନାହାନ୍ତି ଠିକ ତ କାହାର ଆକାଉଣ୍ଟ ନମ୍ବର ଗଲତି ଅଛି କାହାର ମୋବାଇଲ ନମ୍ବର ଅଛି ନାହିଁ ତ ସେମାନଙ୍କୁ ପଇସା ମିଳୁନାହିଁ ତ ଆପଣ ଜଲ୍ଦି ଜଲ୍ଦି ଏହି ଫର୍ମଟାକୁ ଭରି ଦିଅନ୍ତୁ ଓ କାଳିଆ ଯୋଜନାର ପଇସା ଆପଣଙ୍କୁ ମଧ୍ୟ ବେଶୀ ଦିନରେ ମିଳିବ ନାହିଁ କମ ସେ କମ ଏକ ମାସରେ ଆପଣମାନଙ୍କୁ ଏହି କାଳିଆ ଯୋଜନାର ପଇସା ମିଳିବା ଷ୍ଟାର୍ଟ ହେଇଯିବ। ତ ବନ୍ଧୁଗଣ ଏବେ ଶୁରୁ ହୋଇଗଲାଣି ଯେଉଁମାନଙ୍କୁ ବିଲକୁଲ ଆପ୍ଲାଏ କରିନଥିଲେ କାଳିଆ ଯୋଜନା ସେମାନଙ୍କୁ ବି ଆମେ ଆପ୍ଲାଏ କରିଥିଲୁ ସେମାନଙ୍କର ଆକାଉଣ୍ଟରେ ବି ଏବେ ପଇସା ଆସିଲାଣି। ତ ଆପଣମାନେ ଜାଣିପାରୁଥିବେ କି ଆପଣ ଜଲ୍ଦି ଜଲ୍ଦି ଏହି ଫର୍ମକୁ ଭରିକି ଆପଣ କାଳିଆ ଯୋଜନା ପଇସା ପାଇକି ଫିର୍ ପିଏମ କିସ୍ତିର ଯୋଉ ଆମର ପିଏମ କିଷାନର ସାଇଟ୍ର ପଇସା ବି ଆପଣ ପାଇପାରିବେ। ତ ବନ୍ଧୁଗଣ ଏଇ ଥିଲା ନୂଆ କାଳିଆ ଯୋଜନାର ଅପଡେଟ୍ ଓ କାଳିଆ ଯୋଜନା ଏବେ ପୁଣି ଭେରିଫାଏ କରିକି ଷ୍ଟାର୍ଟ କରିଦେଲାଣି ତ ଆପଣମାନେ ପୁରା ଦେଖିପାରିବେ କି କାଳିଆ ଯୋଜନାର ପଇସା ମିଳିବା ଷ୍ଟାର୍ଟ ହେଲାଣି। ତ ବନ୍ଧୁଗଣ ଭିଡିଓ ମାନଙ୍କୁ ଆପଣ अगर ମୋର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତ ଆପଣମାନେ ନିଜ ଲାଇକ୍ ଓ ସବସ୍କ୍ରାଇବ ବି କରିପାରିବେ।